ଆମେ ଚାହୁଁଛୁ ନାହିଁ। ଆମର ପ୍ରଥମରୁ ସେଇ ଯାହା ଥିଲା ଯେ ଆଉ କିଏ ଅଛନ୍ତି ତାଙ୍କୁ ଧରାଯାଉ, ତାକୁ ତ ଦୁଇ ଜଣ ମାରିପାରିବେନି। ଆମେ ପ୍ରଥମରୁ କହୁଛୁ କ୍ରାଇମ୍ ବ୍ରାଞ୍ଚ ଭରସା ଦେଉଛି, କିନ୍ତୁ ଏପର୍ଯ୍ୟନ୍ତ ତ ଆମ ସନ୍ତୁଷ୍ଟ ହେବାକୁ ନା। ଧୋକା ଦେଲା ରାଜ୍ୟ ସରକାରଙ୍କର ସର୍ବୋଚ୍ଚ ତଦନ୍ତକାରୀ ସଂସ୍ଥା କ୍ରାଇମ୍ବ୍ରାଞ୍ଚ, ଆଉ ଧୋକା ଦେଲା ପୁରୀ ପୋଲିସ, ଆଉ ଧୋକା ଦେଲା ରାଜ୍ୟ ଗୃହ ବିଭାଗ। ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କ ପିଏ ଚିତ୍ତରଞ୍ଜନ ପଲ୍ଲୀ ହତ୍ୟାକାଣ୍ଡକୁ ନେଇ ବିବାଦରେ ଏବେ ତଦନ୍ତକାରୀ ସଂସ୍ଥା, ଆଉ ବିବାଦରେ କ୍ରାଇମ୍ବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ହତ୍ୟାକାଣ୍ଡରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ନେଇ ଆସିଛି ଅଭିଯୋଗ, ଏପରିକି ବିବାଦରେ ଅଛନ୍ତି ଖୋଦ ସଞ୍ଜୟ ଦାସ ବର୍ମା। ଆଉ ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଥମରୁ ପ୍ରଶ୍ନ ଉଠାଇଛନ୍ତି ଚିତ୍ତରଞ୍ଜନଙ୍କ ପତ୍ନୀ। ହେଲେ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ହାତ ଟେକି ଦେଇଛି ତଦନ୍ତକାରୀ ସଂସ୍ଥା, ଆଉ ଖୋଦ ତଦନ୍ତକାରୀ ଅଧିକାରୀ ଘଟଣାରେ ଏକାଧିକ ଲୋକଙ୍କ ହାତ ଥିବା କଥା ସ୍ୱୀକାର କରିଥିବା ବେଳେ ଅନ୍ୟମାନଙ୍କୁ କ୍ରାଇମ୍ବ୍ରାଞ୍ଚ ଛୁଇଁ ପାରୁଛି ନା ଛୁଇଁବାକୁ ଭୟ କରୁଛି, ଏହାକୁ ନେଇ ଉଠିଛି ପ୍ରଶ୍ନ। ତ ସେଇ ଅପେକ୍ଷାରେ ଅଛୁ, କ'ଣ ପାଇଁ ତାକୁ ମରାହେଲା, ତାକୁ ମାରିବାର କାରଣଟା କ'ଣ? ସେ ସେମିତି ପିଲା ନଥିଲା, ଛୋଟ ପିଲାଙ୍କୁ ବି ପଚାରନ୍ତୁ, ତାର ସେମିତି କିଛି ବି ନ୍ୟାୟ ପାଇଁ ଅପେକ୍ଷା କରିବା, ଆଉ କ'ଣ କରିବୁ, କ'ଣ କରିବୁ, ଆଉ ଅପେକ୍ଷା ଦେଖାଯାଉ ଆଗକୁ କ'ଣ ହେଉଛି। ପ୍ରଥମରୁ ଏହି ହତ୍ୟାକାଣ୍ଡ ଘଟଣାରେ ବିବାଦରେ ଅଛନ୍ତି ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ତଥା ବିଜେଡି କାର୍ଯ୍ୟାଳୟ ସାଧାରଣ ସମ୍ପାଦକ ସଞ୍ଜୟ ଦାସ ବର୍ମା। ସଞ୍ଜୟଙ୍କ ଭୂମିକାକୁ ନେଇ ପ୍ରଥମରୁ ପରିବାର ଲୋକେ ପ୍ରଶ୍ନ ଉଠାଇଥିଲେ। ଆଉ ବିବାଦକୁ ଆସିବା ପରେ ସଞ୍ଜୟଙ୍କ କାର୍ଯ୍ୟକୁ ନେଇ ପ୍ରଶ୍ନ ଉଠାଇଥିଲେ ବିରୋଧୀ। ସଞ୍ଜୟଙ୍କ ସହ ପରିବାର ଲୋକେ ପୁରୀ ଏସ୍ପିକୁ ଭେଟିବା, ସଞ୍ଜୟ ଇସାରା ଦେବା ପରେ ଚିତ୍ତଙ୍କ ବଡ଼ବାପା ଗଣମାଧ୍ୟମରେ ବକ୍ତବ୍ୟ ରଖିବା, ସଞ୍ଜୟ ଦାସ ବର୍ମା ପୁରୀ ଏସ୍ପିଙ୍କୁ ଭେଟିବା ପରେ ଘଟଣାର କ୍ରାଇମ୍ବ୍ରାଞ୍ଚ ତଦନ୍ତ ହେବା, ଆଉ ପରିବାର ଲୋକେ ସ୍ୱର ପରିବର୍ତ୍ତନ କରିବା ଘଟଣା ଦାସ ବର୍ମାଙ୍କୁ ଚର୍ଚ୍ଚାର ପରିସରକୁ ଆଣିଥିଲା। ସେପଟେ ଏହି ଘଟଣାରେ ପରିବାର ଲୋକଙ୍କୁ ନ୍ୟାୟ ମିଳିବା ଦରକାର ବୋଲି କହିଛନ୍ତି ବିଜେପି ନେତ୍ରୀ ଉପାସନା ମହାପାତ୍ର। ଅଭିଯୁକ୍ତ ବିଷୟରେ କ'ଣ କହୁଛନ୍ତି? ପ୍ରଥମ ଦିନରେ ଆପଣଙ୍କ ହିଁ ଚ୍ୟାନେଲ ମାଧ୍ୟମରେ ଦେଖିଦିଅନ୍ତୁ, ଯେଉଁ ଭିଡ଼ିଓ ଆପଣମାନେ ପ୍ରସାରଣ କରିଥିଲେ, କ'ଣ କହୁଥିଲେ, କିଏ ହତ୍ୟା କରିଛି, ତାଙ୍କ ପରିବାର ଲୋକେ କ'ଣ କହୁଥିଲେ, ଆଜ୍ଞା କିଏ ହତ୍ୟା କରିଛି, ଆଉ ତାପରେ ଯାହା ବିରୁଦ୍ଧରେ ଏଇ ଅଭିଯୋଗ ଆଣିଥିଲେ, କାହିଁ ତା ଉପରେ ଭରସା ଆସିଗଲା? ବହୁତ ଚାପରେ ଥିବେ ସେମାନେ, ମୁଁ ଜାଣିଛି, କିନ୍ତୁ ଆଶା କରୁଛି ଆଗାମୀ ଦିନରେ ଚିତ୍ତ ପଲେଇ ଗୋଟେ ଯୁବକ ବନ୍ଧୁ ତାଙ୍କୁ ନ୍ୟାୟ ମିଳୁ, ଜଣେ ସଚେତନ ଯୁବକ ଥିଲେ ଏଇ ଅଞ୍ଚଳର। ଜଗା ଓ ଅଶୋକକୁ ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି ଦର୍ଶାଇ କ୍ରାଇମ୍ବ୍ରାଞ୍ଚ ତରବରିଆ ଭାବେ କୋର୍ଟ ଚାଲାଣ କରିଥିଲା। ତେବେ କ୍ରାଇମ୍ବ୍ରାଞ୍ଚର ତଥ୍ୟ ଅନୁଯାୟୀ ଘଟଣା ଦିନ ରାତିରେ ମୃତ ଚିତ୍ତ ଓ ଜଗା ଚକ୍ରପଡ଼ା ଗ୍ରାମକୁ ଯାଇଥିଲେ। ସେଠାରେ କେଉଁ ଘଟଣାକୁ ନେଇ କ'ଣ କାଣ୍ଡ ଘଟିଥିଲା ଓ ସେଠାରୁ 3-4 କିଲୋମିଟର ଦୂରରେ ଚିତ୍ତର ମୃତଦେହ କିଭଳି ଆସିଲା, ସେ ନେଇ ମଧ୍ୟ କ୍ରାଇମ୍ବ୍ରାଞ୍ଚ ସ୍ପଷ୍ଟ କରିନାହିଁ। ଆଉ ଘଟଣା ପଛରେ ପିଏ ନିଯୁକ୍ତିର ବିବାଦ ରହିଥିବାର ଅଭିଯୋଗ ମଧ୍ୟ ଆସିଛି। ଆଉ ଏପରି ସ୍ଥିତିରେ ଏହି ଘଟଣାକୁ 2 ମାସ ବିତିଯାଇଥିବା ବେଳେ କାହିଁକି ହାତ ବାନ୍ଧି ବସିଛି ତଦନ୍ତକାରୀ ସଂସ୍ଥା, କିଏ ଦିଗହରା କରୁଛି ତଦନ୍ତର ବାଟକୁ, ଏହାକୁ ନେଇ ଉଠିଛି ପ୍ରଶ୍ନ। ତାଙ୍କୁ ଏବଂ ତାଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ କୌଣସି ଉତ୍ତର ନାହିଁ। ମୁଁ ଆଶା କରୁଛି ପୋଲିସ ଖୁବ୍ ଶୀଘ୍ର ଏ ସମ୍ପର୍କରେ ତାଙ୍କର ତଦନ୍ତ କରିବ। ବ୍ୟୁରୋ ଇନ୍ପୁଟ୍ ସହ ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।